ଆଜି ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ପଞ୍ଚାୟତରେ ନାଇବ ସରପଞ୍ଚ ଚୟନ କରି ଇଲେକ୍ସନ୍ ନକରି ସିଲେକ୍ସନ୍ କରି ଦିଆଗଲା। ଏଥିରେ ସମସ୍ତ ମେମ୍ବର ନିଜର ସ୍ୱଇଚ୍ଛା ଚୟନ କରି ଶ୍ରୀମତୀ ବନିତା ସୁନାଙ୍କୁ ନାଇବ ସରପଞ୍ଚ ଭାବରେ ନିର୍ବାଚିତ କରିଥିଲେ। ଆଶା ରଖିଛି ଯେ ତାଙ୍କର ନିଜ କାମ ଭଲ ଭାବରେ ନିଜର ଦାୟିତ୍ୱ ଭାବି 5 ବର୍ଷ ଦାୟିତ୍ୱ ନେବେ। ଯୁବର ସରପଞ୍ଚ ନୂତନ ସରପଞ୍ଚ ଶ୍ରୀମତୀ ସୁଷମା ସେଠ ଓ ରଘୁନାଥ ମହରା ଏଭିଓ ବେଲପଡ଼ା ବ୍ଲକ ନିର୍ବାଚନ ଅଧିକାରୀ ରୂପେ ଥିଲେ ଓ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମୁଇଁ ଯୁବା ଜିପିର ସରପଞ୍ଚ, ମୋର ନାଁ ସୁଷମା ସେଠ। ମୁଁ ହେଉଛି ରଘୁନାଥ ମହରା, ଏଭିଓ ବେଲପଡ଼ା ନିର୍ବାଚନ ଅଧିକାରୀ ରୂପେ ନିଯୁକ୍ତ ହୋଇଛି ଓ ସମସ୍ତ ୱାର୍ଡ ମେମ୍ବର ମାନେ ଉପସ୍ଥିତ ରହିଥିଲେ। 12 ସମୟରେ ନାଏବ ସରପଞ୍ଚ ଶୁଣାଣି କରିଥିଲେ, ଏଭିଓ ବେଲପଡ଼ାର ଆଇନ ବିଷୟରେ ବୁଝାଇଥିଲେ, ସମସ୍ତ କାମ ଭଲ ଭାବରେ କରିବ ବୋଲି କହିଛନ୍ତି, ସମସ୍ତ ସ୍କୁଲ ଶିକ୍ଷା ବିଷୟରେ ବୁଝିବାକୁ କହିଥିଲେ। ଯୁବା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ପାଣି ଶିକ୍ଷା ରାସ୍ତା କାମ କରିବାକୁ କହିଛନ୍ତି, ସମାଜ ସେବା କରିବେ ବୋଲି କହିଛନ୍ତି। ବେଲପଡ଼ାରୁ ସୁଦାମ ବୁଡ଼େଙ୍କ ରିପୋର୍ଟ, ଉତ୍କଳ ଖବର।